ରାଜ୍ୟର ଅନ୍ୟତମ ବ୍ୟକ୍ତଶାଳୀ ଟ୍ରକ୍ ମାଲିକ ସଂଘ ଭାବେ ଜଣାଶୁଣା କେନ୍ଦୁଝର ଜିଲ୍ଲାରେ ଆସନ୍ତା ସେପ୍ଟେମ୍ବର 24ରେ ଟ୍ରକ୍ ମାଲିକ ସଂଘ ନିର୍ବାଚନ ହେବାକୁ ଯାଉଛି। ତେଣୁ ଜିଲ୍ଲାରେ ବିଭିନ୍ନ ପଦପଦବୀ ନିମନ୍ତେ ଆଶାୟୀ ପ୍ରାର୍ଥୀଙ୍କର ପ୍ରଚାର ସରଗରମ ହୋଇଛି। ଆନନ୍ଦପୁର, ଘଟଗାଁ, ଢେଙ୍କିକୋଟ, ହାଟଡିହି, ଘୋଷିପୁରା, ଚମ୍ପୁଆ, ବାଂଶପାଲ, ତେଲକୋଇ ସମେତ ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନଙ୍କର ପ୍ରଚାର ଉଷ୍ମତାକୁ ଦର୍ଶାଉଛି। ନିର୍ବାଚନ ଯେତେଇ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ପ୍ରଚାର ଜୋର ଧରିଛି। ସଂଘର ସଦସ୍ୟ ଥିବା ଟ୍ରକ୍ ମାଲିକଙ୍କ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ମୁଁ ସେଥିପାଇଁ ମୁଁ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଛି। ମୁଁ କେଉଁଝର ଅର୍ଥନୀତିରେ ଏଇ ନିର୍ବାଚନର ଭୂମିକା ବହୁତ ଅଧିକା ରହିବ। କେଉଁଝର ଯେଉଁ ଅଛନ୍ତି ବେକାର ଯୁବକ, ଏଠିଠୁ ଡାଇରେକ୍ଟ ଟୁ ଇନଡାଇରେକ୍ଟ ପର୍ଯ୍ୟନ୍ତ ସଂଶ୍ଲିଷ୍ଟ ଟ୍ରକ୍ ବେପାରରେ ଯେତିକି ଲୋକ, ଲକ୍ଷାଧିକ ଲୋକ ଏହା ଉପରେ ନିର୍ଭର କରିକି ରହୁଛନ୍ତି, ସେମାନଙ୍କର ଆଶା ଆକାଂକ୍ଷା କେଉଁଝର ଟ୍ରକ୍ କର୍ଣ୍ଣର ଆସନ ଇଲେକ୍ସନ୍ ଉପରେ ବହୁତ ପ୍ରଭାବ ରହିବ। ମୁଁ ଏତିକି ମୋର ଭାଇମାନଙ୍କୁ, ଗାଡ଼ି ମାଲିକ ଭାଇମାନଙ୍କୁ ନିବେଦନ କରିବି ଯେ ସେମାନେ ସଠିକ୍ ଲୋକ, ସଠିକ୍ ଲୋକଙ୍କୁ ନିର୍ବାଚିତ କରନ୍ତୁ। ଆଉ ଏଇଥିରେ ଆମେ ମାଲିକମାନଙ୍କର ଯେଉଁ ବହୁତ ସମସ୍ୟା ଅଛି, ଲୋଡ଼ିଂ ସିଷ୍ଟମ୍, ଷ୍ଟାଫ୍ଙ୍କର ଦୁର୍ବ୍ୟବହାର, ଆଉ ଆସୋସିଏସନ୍ ଗୋଟେ ପାର୍କିଂ ପ୍ଲେସ୍ ଏବଂ ତିଆରି କରିପାରିଲା ନାହିଁ, ସେ ବାବଦ ଚିନ୍ତା କରିବୁ। ଡ୍ରାଇଭର ଆଉ ହେଲ୍ପର୍ଙ୍କର ରେଷ୍ଟ ସେଡ଼୍ ସେ ବାବଦ ବି ନାହିଁ, ସେଇଟା ପ୍ରଥମ ମୂଳ ବର୍ତ୍ତମାନ ହୋଇଗଲାଣି। ଆଉ ମାଲିକମାନେ ତାଙ୍କର ଆସିଲେ ଯେମିତି ଆସୋସିଏସନ୍ରେ ଯେମିତି ତାଙ୍କର ମାଲିକତ୍ୱ ଲାଭ କରୁଥିଲେ, ଆସୋସିଏସନ୍ ଆସିଲେ ଗୋଟେ ଚେୟାରଟେ ପାଉଥିଲେ, ବସୁଥିଲେ, ଭଲ ବ୍ୟବହାରଟିଏ ପାଇକି ଯାଉଥିଲେ, ସେହି ପ୍ରକାର ସୁବିଧା ତାଙ୍କୁ ଆମେ ଆଗକୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ। ସଂଘର ଚୂଡ଼ାନ୍ତ ଭୋଟର ତାଲିକାରେ ମୋଟ 4,667 ଜଣ ସଦସ୍ୟ ରହିଥିବା ବେଳେ 7ଟି ଜୋନ୍ ରହିଛି। କେନ୍ଦୁଝର ଜୋନ୍ରେ ସର୍ବାଧିକ 2,030, ଘସିପୁରାରେ 767, ରାମଚନ୍ଦ୍ରପୁରରେ 566, ଚମ୍ପୁଆରେ 408, ଢେଙ୍କିକୋଟରେ 311, ହାଟଡିହିରେ ସର୍ବନିମ୍ନ 280 ଓ ଘଟଗାଁ ଜୋନ୍ରେ 305 ଜଣ ସଦସ୍ୟ ରହିଛନ୍ତି। ଆମେ ଚାହୁଁଛୁ ଜଣେ ଭଲ ପ୍ରାର୍ଥୀ ଆସିଲେ ଭଲ ହୁଅନ୍ତା, ସଚ୍ଚୋଟ ପ୍ରାର୍ଥୀ, ମାଲିକାନା ପାଇଁ ଯିଏ କାମ କରିପାରିବ, ରେଟ୍ ଫେଟ୍ ଆମେ ଠିକ୍ ପାଇବୁ, ଟୋକନ୍ ଫୋନ୍ ଠିକ୍ ସବୁ ପାଇବୁ, ଗାଡ଼ି ଯେମିତି ଲୋଡ଼୍ ଠିକ୍ଠାକ୍ ହେବ, ଏଭଳିଆ କହୁଛୁ ଜଣାଇ ଚାହୁଁଛୁ। ମୁଁ କୋଷାଧ୍ୟକ୍ଷ ପଦରେ ଯଦି ମୋତେ ମାଲିକମାନେ ଜୟଯୁକ୍ତ କରାନ୍ତି, ମୁଁ ଏତିକି ମାଲିକମାନଙ୍କୁ କହିବି ଯେ କେମିତି ବର୍ତ୍ତମାନ ଯେଉଁ ହିସାବରେ ମାଲିକମାନଙ୍କର ଦୁଃଖ ଦୁର୍ଦ୍ଦଶା, ଏଇ ଟୋକନ୍ ହେରାଫେରି, ଟୋକନ୍ ସିରିଏଲ୍ ପାଇପାରୁନାହାନ୍ତି ମାଲିକମାନେ, ମୁଁ କେମିତି ତାକୁ ଶୃଙ୍ଖଳିତ ଭାବରେ ମାଲିକମାନେ ଟୋକନ୍ ପାଇବେ ଏବଂ ତାଙ୍କ ଗାଡ଼ିଗୁଡ଼ିକ କେମିତି ଭଲରେ ଲୋଡ଼୍ କରିବେ, ସେଥିପାଇଁ ସଦାସର୍ବଦା ଚେଷ୍ଟିତ ରହିବି। ଜିଲ୍ଲାର ଜଣାଶୁଣା ବ୍ୟକ୍ତିବିଶେଷଙ୍କୁ ନେଇ ନିର୍ବାଚନ କମିଟି ଗଠନ କରାଯାଇଛି। ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ପ୍ରଧାନ ଏହାକୁ ପରିଚାଳନା କରୁଥିବା ସହ ବରିଷ୍ଠ ନାଗରିକ ମଣ୍ଡଳୀ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି କୈଳାସଚନ୍ଦ୍ର ପଣ୍ଡା, ଗୋପାଳକୃଷ୍ଣ ପରିଡ଼ା ଏବଂ ନିର୍ବାଚନ ପରିଚାଳକ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।